ବିଶିଷ୍ଟ କବି ରବୀନ୍ଦ୍ରନାଥ ରାଉତରାୟଙ୍କ ଦ୍ୱିତୀୟ କବିତା ପୁସ୍ତକ ପ୍ରିୟାର ପଣତର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ଏଥିରେ ବହୁତ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇ ଏହି ପ୍ରିୟାର ପଣତ ପୁସ୍ତକଟିକୁ ବହୁତ ପ୍ରଶଂସା କରିଥିଲେ। ବରିଷ୍ଠ ପ୍ରଶାସକ, ବରିଷ୍ଠ କବି ଶ୍ରୀଯୁକ୍ତ ରବିନାରାୟଣ ସେନାପତି ମହୋଦୟ, ମଞ୍ଚରେ ଅଛନ୍ତି ସମ୍ମାନିତ ଅତିଥି, ପ୍ରତିଦିନ ଯାହାଙ୍କୁ ନା ଯାହାଙ୍କୁ ଆପଣ ସମାଜ ପେପରରେ, ଖବରକାଗଜରେ, ସୋସିଆଲ ମିଡ଼ିଆରେ ପ୍ରତିଦିନ ଦେଖନ୍ତି। ସେ କେଉଁଠି ସମ୍ବର୍ଦ୍ଧିତ ହେଉଛନ୍ତି ତ କାହାକୁ ସମ୍ବର୍ଦ୍ଧିତ କରୁଛନ୍ତି। ସେ ହେଲେ ଡକ୍ଟର ପାର୍ଥ ସାରଥୀ ଅଜୟ ବାରିକ ମହୋଦୟ, ବିଶେଷ ଅତିଥି ବିଶିଷ୍ଟ ପ୍ରଶାସକ ଦେବେନ୍ଦ୍ର ପ୍ରସାଦ ଦାସ ମହୋଦୟ, ଆଉ ଆପଣମାନେ ସମସ୍ତେ, ଯେଉଁମାନଙ୍କର ସଦୟ ଉପସ୍ଥିତି ମନୋଜ୍ଞ ଆଉ ମନୋରମ କରିଛି ଆଜିର ସନ୍ଧ୍ୟାକୁ, ମୁଁ ଏଇଠୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଉତ୍କଳ ଦିବସ ତ ପାଳନ ହବ ସେଠି, ଆଉ ଯାହା ଅଛି ସେଟା ସରପ୍ରାଇଜ ଆପଣଙ୍କ ପାଇଁ। ମୁଁ ଗଲି, ମୋ ସାଙ୍ଗରେ ଆଜିର ଯିଏ ମଞ୍ଚ ସଂଯୋଜକ ଦାୟିତ୍ୱରେ ଅଛନ୍ତି ଶ୍ରୀ ମୁରଲୀଧର, ସଙ୍ଗୀତ ନିର୍ଦ୍ଦେଶକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେଡମାଷ୍ଟର, ଆମର ସ୍କୁଲର ପ୍ରଧାନ ଶିକ୍ଷକ, ସେ ଯାଇଥିଲେ I ସର୍ you ଅଡିଟୋରିୟମରେ। ବହୁତ ଇଞ୍ଜିନିୟରିଂ ପିଲା ସେଠି ଥିଲେ, ଯୋଉମାନେ କାମ କରୁଛନ୍ତି। ସେ ମତେ କହୁଥିଲେ, ଯାହା 5 ଜଣ ବୋଧେ ଓଡ଼ିଆ ଯୁବକ ଆରମ୍ଭ କରିଥିଲେ ମିଶିକି ଆଇସର ଭ୍ୟୁ, ଆଜି ବୋଧେ 500 ଯୁବକ ସେଠି ମିଶିକି ଗୋଟେ ବହୁତ ବଡ଼ ସଫ୍ଟୱେୟାର କମ୍ପାନୀ କରିଛନ୍ତି। ସେ ଇନଫୋସିଟିର ସେ ଅଡିଟୋରିୟମ ହଲରେ ସ୍ମୃତିର ଫଗୁଣ 2 ବର୍ଷ ତଳେ ତାଙ୍କର ବହିଟିକି ମୁଁ ପଢିଥିଲି। ପ୍ରଥମ ବହିରୁ ସେ ପ୍ରଥମ ବହିରେ ଯାହା ଲେଖିଥିଲେ, ସେ ପ୍ରଥମ ବହିରେ କହିଥିଲେ, ଫଗୁଣ ବି କଥା କହେ। ଆମେ ଯେହେତୁ ଏ କିଛି ଦିନ ତଳେ ମୁରଲୀ ବାବୁ, ରବି ବାବୁ, ଆମେ ସମସ୍ତେ ମିଶିକି ଏଠି ଗୋଟେ ସନ୍ଧ୍ୟା କରିଥିଲୁ, ମ୍ୟୁଜିକ ସନ୍ଧ୍ୟା, ସଙ୍ଗୀତ ସନ୍ଧ୍ୟା। ସେଟା ଥିଲା ମୋର ଗୀତ ଆଉ ଦେଖନ୍ତୁ, ଏ କବିତା ଯେ ପ୍ରେମ କହୁଛନ୍ତି, ଏହା ଏକ ସାରସ୍ୱତ ପ୍ରେମର ପରିପ୍ରକାଶ। ସେଇ ପ୍ରେମକୁ ନେଇ ମୋର ଏଇଟା ହେଉଛି ଦ୍ୱିତୀୟ କବିତା ଗ୍ରନ୍ଥ ଏବଂ ରୋମାଣ୍ଟିକ କବିତାରେ ଏତେ ଭରପୁର ରହିଛି ଏବଂ ମୁଁ ଆକୁ ଉତ୍ସର୍ଗିତ କରିଛି ମୋର ପ୍ରିୟା, ମୋର ମାନେ ମୋର ଧର୍ମପତ୍ନୀ। ଆଉ ଆଜି ମୁଁ ସମସ୍ତଙ୍କୁ କହୁଛି ଯେ ପ୍ରେମ ଆସ୍ତେ ଆସ୍ତେ କମି ଯାଉଛି। ତେଣୁ ସମସ୍ତେ ସମସ୍ତଙ୍କୁ ପ୍ରେମ କରନ୍ତୁ ଏବଂ ସାରସ୍ୱତ ପ୍ରେମ କରନ୍ତୁ। ପୁସ୍ତକ ଲେଖିବାକୁ କେତେ ପରିଶ୍ରମ କରିବାକୁ? ଦେଖନ୍ତୁ, ମୁଁ ତ ଚାକିରି କରୁଥିଲି, ସମୟ ମିଳେନି। ଏବେ ଅବସର ନେଲା ପରେ କିଛି ସମୟ ପାଇବାରୁ ମୁଁ ଏଇ କାର୍ଯ୍ୟକ୍ରମଟା ହାତକୁ ନେଇଛି ଏବଂ ଏଇଟା ମୋତେ ମାନେ 2 ବର୍ଷ ଲାଗିଲା ଏଇ କବିତାଟା ଲେଖିବା, କବିତା ବହିଟା। ସାର୍, ଆଜି ଗୋଟେ ଖୁସିର ଦିନ। ଆପଣଙ୍କର ବିବାହ ବାର୍ଷିକର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ କବିତା ଉନ୍ମୋଚନ କରାଯାଇଛି, ଗୋଟେ ପ୍ରେମର କବିତା। ପ୍ରେମର କବିତା ନାମ ହେଉଛି ପ୍ରିୟାର ପଣତ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ଯୋଉ ଧର୍ମପତ୍ନୀକୁ କଣ କହିବେ? ଦେଖନ୍ତୁ, ପ୍ରତି ସଫଳ ଲୋକ ପଛରେ ଗୋଟେ ମହିଳାର ହାତ ଥାଏ ଏବଂ ସେ ମହିଳା ଯଦି ନିଜର ଧର୍ମପତ୍ନୀ ହେଇଥିବ, ତାହେଲେ ତାଠୁ ବଡ଼ ବଳି ଆଉ ବଡ଼ କଥା ନୁହେଁ। ତେଣୁ ମୋର ସବୁବେଳେ ମୋର ଧର୍ମପତ୍ନୀ ମୋତେ ଉତ୍ସାହିତ କରନ୍ତି ଯେ ଲେଖିବା ପାଇଁ, ଲେଖାଲେଖି କରିବା ପାଇଁ ଏବଂ ମନେ ପକାନ୍ତି ମଧ୍ୟ। ତେଣୁ ତାଙ୍କରି ପ୍ରେରଣାରେ ଏବଂ ତାଙ୍କରି ଉତ୍ସାହରେ ମୁଁ ଏଇ କବିତା ବହିଟି ସମ୍ପୂର୍ଣ୍ଣ କରିଛି। ଆଜି ଯୋଉ କବିତା ବହି ଉନ୍ମୋଚନ କରାଗଲା, କୋଉ କୋଉ ଅତିଥି ଓ କର୍ମରେ ଉନ୍ମୋଚନ ହେଲା? ଆମର ମୁଖ୍ୟ ଅତିଥି ଥିଲେ ରବିନାରାୟଣ ସେନାପତି ମହୋଦୟ, ଯିଏକି ଆଇଏଏସ୍ ଅଫିସର ଥିଲେ, ମୁଖ୍ୟ ଅତିଥି ସିଏ। ଆଉ ମୁଖ୍ୟ ବକ୍ତା ହେଲେ ମନୋରଞ୍ଜନ ମହାପାତ୍ର ମହୋଦୟ ଏବଂ ସମ୍ମାନିତ ଅତିଥି ହେଲେ ଆପଣଙ୍କର ଅଜୟ ବାରିକ ମହୋଦୟ ଏବଂ ଡକ୍ଟର ବିପିନ ବିହାରୀ ମିଶ୍ର ମହୋଦୟ। ଏ କବିତା ପୁସ୍ତକଟା ପ୍ରଥମ ଥିଲା ନା ଆଗରୁ ବି? ନାଇଁ, ମୋର ପ୍ରଥମେ ଆଉ ଗୋଟେ ହେଇଥିଲା, ଏଇଟା ଦ୍ୱିତୀୟ। ସାର୍, ଆଉ ଗୋଟେ କଥା। ଆଗାମୀ ପୁସ୍ତକ କଣ? ହୁଁ? ଆଗାମୀ? ଆଗାମୀ ଦିନରେ ମୁଁ ଆଉ ଗୋଟେ କବିତା ବହି ଲେଖୁଛି। ସେଇଟାକୁ ଅଧା ଅଧି ଲେଖି ସାରିଲିଣି। ତାର ନାଁ ଦେଇଛି ତାରା ଫୁଲର ଆକାଶ। ଆଜି ମୁଖ୍ୟ ଅତିଥି ରବିନାରାୟଣ ସେନାପତି ସାର୍ ଆପଣଙ୍କ ଏଇ କବିତାକୁ ପଢି ମାନେ ଆପଣଙ୍କର କଣ ଆଲୋକପାତ କଲେ, ଯୋଉଟା ଆପଣ କହିଲେ ପ୍ରେମ, ସ୍ୱପ୍ନ, ସ୍ମୃତି ତିନିଟା ବିନା କୌଣସି ଅସମ୍ଭବ ନୁହେଁ। ସେଇଟା କଣ କହିବେ ଆଜି ସେ ବିଷୟରେ? ନାଇଁ, ସେଇଟା ତ ସତ। ପ୍ରେମ ଯୋଗୁଁ ଏଇ ଦୁନିଆ ତିଷ୍ଠିଛି ଏବଂ ଏଇ ପ୍ରେମ ଯୋଗୁଁ ସମସ୍ତ ସୁଖମୟ ଜୀବନ ଯାପନ କରୁଛନ୍ତି। ତେଣୁ ଆମର ମୁଖ୍ୟ ଅତିଥି ଯେଉଁ ଯାହା କହିଲେ, ଏହା ଖୁବ ସତ୍ୟ। ସାର୍, ପାଠକ ପାଠିକାମାନଙ୍କୁ ଲାଷ୍ଟକୁ କଣ ଆପଣଙ୍କ ମେସେଜ ଦେବେ ଏଇ କବିତା? ଆଜିକାଲି ପାଠକ ପାଠିକାମାନେ ବେଶୀ ବହି ପଢ଼ୁନାହାନ୍ତି, ସେ ମୋବାଇଲରେ ବ୍ୟସ୍ତ ରହୁଛନ୍ତି ଏବଂ ଡିଜିଟାଲ ଇଏ ଦେଖୁଛନ୍ତି। ମୁଁ ସେମାନଙ୍କୁ କହିବି, କିଛି ବହି ପଢ଼ନ୍ତୁ ଏବଂ ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ବହି ପ୍ରତି ଆଗ୍ରହ ବଢ଼ାନ୍ତୁ। ଏକ ଲେଖକ କେବେ ବି ଏକା ନୁହେଁ। ତାଙ୍କ ପଛରେ ଥାଏ ପରିବାରର ସମର୍ଥନ, ସାଙ୍ଗସାଥିମାନଙ୍କର ଉତ୍ସାହ ଓ ଗୁରୁଜନମାନଙ୍କ ଆଶୀର୍ବାଦ। ଏହି ପୁସ୍ତକ ରଚନାରେ ଯେଉଁମାନେ ମୋତେ ପ୍ରେରଣା ଓ ସହଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଆଜି ହୃଦୟପୂର୍ବକ ଧନ୍ୟବାଦ ଜଣାଉଛି।